ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ସିନ୍ଦୁରର ଅଧିକାରଶୀଳ ଦେଖିବାକୁ ପାଇବେ ଯେ ଲାଲି ପିଉସୀ ଓ ଛତୁଆଙ୍କ ଠାରୁ ଇତି ବିଷୟରେ ସବୁ ସତ କଥା ଜାଣିଯାଇଛନ୍ତି ଯେ ଇତି କେବେ ବି ଆରବକୁ ଧୋକା ଦେଇପାରିବନି, କାରଣ ଇତି ସବୁବେଳେ ଏ ପରିବାରର ଓ ମୋ ଆରବର ମଙ୍ଗଳ ଚାହିଁଛନ୍ତି ଓ ଆରବକୁ ସବୁ ବିପଦରୁ ବଞ୍ଚାଇ ଆସିଛନ୍ତି। ଆଜି ସେ ନିଜେ ବିପଦରେ ଅଛି, ତାକୁ ବଞ୍ଚାଇବାର ଦାୟିତ୍ୱ ଆମର ବୋଲି କହିଛନ୍ତି। ଏହାପରେ ଛତୁଆ ଓ ଲାଲି ଆରବ ପାଖକୁ ଯାଇଛନ୍ତି ଆରବକୁ ବୁଝାଇବା ପାଇଁ ଯେ ଇତି କେବେ ବି ଜାଣିକି ଏମିତି କରିନଥିବ, ଏହା ପଛରେ କିଛି କାରଣ ଥିବ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଲାଲି ଓ ଛତୁଆ କ'ଣ ଆରବକୁ ବୁଝାଇ ପାରିବେ, ଲାଲି କଥାକୁ କ'ଣ ଆରବ ବିଶ୍ୱାସ କରିବ ଓ ଅନ୍ୟପଟେ ରାଘବ କ'ଣ ନିଜ ଭାଣଜା ଭାଣିଜୀକୁ ବଞ୍ଚାଇବା ପାଇଁ କ'ଣ କରିବ, କାମ୍ୟାର ସାଥ ଦେଇ ଇତି ଆରବର ଡିଭୋର୍ସ କରାଇବ ନା ଇତି ଆରବର ସାଥ ଦେଇ କାମ୍ୟାକୁ ମାରିବା ପାଇଁ ଚେଷ୍ଟା କରିବ, ଆମ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ।